ମୁଁ ବି ଯାଇଥିଲି, ଡାକ୍ତର ଏକାକା, ଅଶୋକ ଦାସ, ଆମେ ତିନି ଜଣ ଚାରି ଜଣ ବିଧାୟକ ଯାଇଥିଲୁ, ଅନୁଧ୍ୟାନ କଲୁ। ଲକ୍ଷ ଲକ୍ଷ କୋଟି ଟଙ୍କାର କୋଇଲା ଚୋରି ହେଇଛି। ଗଲା ସରକାର, ଏ ସରକାରରେ ମଧ୍ୟ ଚୋରି ହେଇଛି। ଧନ୍ୟବାଦ ଦେବି ଗୋଟେ ମିଡ଼ିଆକୁ, ସେ ତାକୁ ଲୋକଲୋଚନକୁ ଆଣିଥିଲେ। ଆମେ ଯାଇଥିଲୁ, ଆମେ ଡିମାଣ୍ଡ କରିଥିଲୁ ଯେ ତାକୁ ଏସ୍ଆଇଟି ତଦନ୍ତ କରେ। ଜଣେ ଷ୍ଟାଣ୍ଡିଂ ହାଇକୋର୍ଟର ଜଜ୍, ଯେମିତି ଶାହ କମିଶନ ରିପୋର୍ଟ ଦେଇ, ଶାହ କମିଶନ ଯେମିତି ତଦନ୍ତ କରିଥିଲେ, ଠିକ୍ ସେହିପରି ଭାବରେ ଗୋଟେ କମିଶନ ବସେଇକି ତଦନ୍ତ କରିବା ଆବଶ୍ୟକ। ଏଇଟା ମୋ ଡିମାଣ୍ଡ ଥିଲା, ଆମ ଡିମାଣ୍ଡ ଥିଲା ଯେ ଚେୟାରମ୍ୟାନ, ଆମ ସଭ୍ୟମାନେ ସମସ୍ତ ମିଳିମିଶିକି ତାକୁ ଡିମାଣ୍ଡ କରିଥିଲୁ। ଏସ୍ଆଇଟି ତଦନ୍ତ ହେଲେ ବି ଅତ୍ୟନ୍ତ ଖୁସି ହେଇଥାନ୍ତୁ। ଯାହା ହଉ, ମନ୍ତ୍ରୀ ଧନ୍ୟବାଦ ଦେଲି, ଧୈର୍ଯ୍ୟ ସହ ବହୁତ ଦିନ ଅପେକ୍ଷା କଲେ। ଧନ୍ୟବାଦ ଦେବି ଯେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନେକ ମନ୍ତ୍ରୀ ଏ ଧୈର୍ଯ୍ୟ ଏ ନିଷ୍ପତ୍ତି ନେଇନାହାନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ମନ୍ତ୍ରୀ ନିଷ୍ପତ୍ତି ନେଲେ ତାକୁ ଭିଜିଲାନ୍ସ ତଦନ୍ତ କରାଯାଉ। ମୁଁ ମାନ୍ୟବର ମନ୍ତ୍ରୀକି ଶ୍ରଦ୍ଧାର ସହ କହିବି ଯେ ତାକୁ ଏସ୍ଆଇଟି ତଦନ୍ତ କଲେ ଆହୁରି କ୍ଷୀର କ୍ଷୀର ପାଣି ପାଣି ହେଇଯାଇଥାନ୍ତା। ଭିଜିଲାନ୍ସ ପ୍ରଭାବିତ ହେଇପାରନ୍ତି ବୋଧହୁଏ, ମୁଁ ଭାବୁଛି। ଆପଣ ନ ଇଣ୍ଟରଫେୟାର କରିପାରନ୍ତି ମାନ୍ୟବର ମନ୍ତ୍ରୀ, କିନ୍ତୁ ଅନ୍ୟମାନେ ତା ଭିତରେ ଇଣ୍ଟରଫେୟାର କରି ତାକୁ ପ୍ରଭାବିତ କରିପାରନ୍ତି। ସେଥିପାଇଁ ଏସ୍ଆଇଟି ନିଯୁକ୍ତି କରିବା, ଏସ୍ଆଇଟି ତଦନ୍ତକୁ ମୁଁ ଦାବି କରୁଛି ଏବଂ ଅନୁରୋଧ କରୁଛି ଯେ ଏସ୍ଆଇଟି ତଦନ୍ତ କରାଯାଉ।